ନମସ୍କାର, ରେସିପି ମି 2021କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବିରି ଚାଉଳ ପୋଡ଼ ପିଠା। ତାହେଲେ ଚାଲନ୍ତୁ ଦେଖିବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ ଏଇଠି 1 କପ୍ ଚୋପା ଛଡ଼ା ବିରି ନେଇଛି। ଆପଣ ଚାହିଁଲେ ଚୋପା ଲଗା ବିରି ବି ନେଇପାରିବେ। 1 କପ୍ ବିରି ପାଇଁ ଆମେ 1.5 କପ୍ କିମ୍ବା 2 କପ୍ ଚାଉଳ ନେବା। ଏବେ ଏହାକୁ ଆମେ ପାଣି ଦେଇ 4-5 ଘଣ୍ଟା ପାଇଁ କଭର୍ କରିଦେବା, ଯାହାଦ୍ୱାରା କି ଚାଉଳ ବିରି ବଢ଼ିଆ ସେ ବତୁରି ଯିବ। ଦେଖନ୍ତୁ, ବିରି ଚାଉଳ ଆମର ବଢ଼ିଆ ସେ ବତୁରି ଯାଇଛି। ଏବେ ମୁଁ ଗୋଟେ ମିକ୍ସିଂ ଜାର୍ ନେବି। ସେଥିରେ ବିରି ଓ ଚାଉଳକୁ ଦେଇ ଅଲଗା ଅଲଗା କରି ବାଟି ନେବି। ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ବାଟି ଆଣିଛି। ଏବେ 2ରୁ 3 ମିନିଟ୍ ବଢ଼ିଆ ସେ ଫେଣି ନେବା। ପ୍ରଥମେ ମୁଁ ଏଥିରେ ହାଫ୍ ଚାମଚର ଲୁଣ ଦେଉଛି, ଦେନ୍ 2ରୁ 3 ଚାମଚ ଚିନି ଦେଉଛି। ଆପଣମାନେ ଆପଣଙ୍କ ପସନ୍ଦ ଅନୁସାରେ ମିଠା କରିପାରିବେ। ଏବେ ମୁଁ କିଛି ନଡ଼ିଆ କଟା ଦେଉଛି। ଏବେ ମୁଁ 1 ଚାମଚ ଗୁଆ ଘିଅ ଦେଉଛି, ଯାହାଦ୍ୱାରା କି ପୋଡ଼ ପିଠାରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଏବେ ଏହାକୁ ଭଲରେ ଫେଣ୍ଟି ଦେଇ ହାଫ୍ ଚାମଚ ଗୁଜୁରାତି ଓ ଗୋଲମରିଚ ଗୁଣ୍ଡ ଦେବା। ପୋଡ଼ ପିଠାକୁ ଆମେ ଏଇ ପ୍ରେସର କୁକରରେ ବନେଇବା। ସେଥିପାଇଁ ମୁଁ 1 ଚାମଚ ଘିଅ ଦେଇ ପ୍ରେସର କୁକରକୁ ଭଲ ଭାବରେ ଗ୍ରୀସ୍ କରିନେବି। ଦେନ୍ ଏହା ଭିତରେ ଗୋଟେ କଦଳୀ ପତ୍ର ଦେବା। ଆପଣମାନେ ଚାହିଁଲେ ବଟର ପେପର ବି ଦେଇପାରିବେ, ବଟ୍ କଞ୍ଚା କଦଳୀ ପତ୍ର ଦେଲେ ପିଠାର ବଢ଼ିଆ ସ୍ମେଲ୍ ଆସିଥାଏ। ଏବେ ପତ୍ର ଉପରେ ଆଉ କିଛି ଘିଅ ଦେଇ ଭଲ ଭାବରେ ଗ୍ରୀସ୍ କରିନେବା, ଯାହାଦ୍ୱାରା କି ପିଠାଟି ଆମର ଭାଙ୍ଗିବନି କି ପ୍ରେସର କୁକରରେ ଲାଗିବନି। ଏବେ ଆମେ ହାଫ୍ ବ୍ୟାଟର ଦେବା। ମୁଁ ଏଇଠି ନଡ଼ିଆ ଆଉ ଛେନାର ଷ୍ଟଫିଂ ପୂର୍ବରୁ ପ୍ରସ୍ତୁତ କରି ରଖିଛି, ଏହାକୁ ଦେଇଦେବା। ତାପରେ ଆଉ ହାଫ୍ ବ୍ୟାଟରକୁ ଦେଇଦେଉଛି। ଏଠି ମୁଁ କିଛି ନଡ଼ିଆ ପାତି ଓ କାଜୁକୁ ଭାଜିକି ନେଇଛି। ଆପଣମାନେ ଚାହିଁଲେ ଆପଣମାନଙ୍କର ପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ। ଓ ଆଉ କିଛି ଷ୍ଟଫିଂକୁ ମଝିରେ ଦେଇଦେବା। ଏବେ ପ୍ରେସର କୁକରର ହୁଇସିଲକୁ କାଢ଼ି ପିଠାଟିକୁ କଭର୍ କରି କୁକ୍ କରିବା। 30 ଟୁ 40 ମିନିଟ୍ସ ପରେ କଭରଟିକୁ କାଢ଼ି ପିଠାକୁ ଚେକ୍ କରିବା, ପିଠାଟି ପ୍ରସ୍ତୁତ ହୋଇଛି କି ନାହିଁ। ପିଠାଟି ହୋଇଯାଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଦେନ୍ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରି ସର୍ଭ କରିବା। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ହୋଇଛି।